ଭବାନୀ ଶଙ୍କର ଜେନା, ଜିଲ୍ଲା ସଭାପତି, ଆଇଏନ୍ଟିୟୁସି, ରାୟଗଡ଼ା। ଆଜ୍ଞା, ଆସନ୍ତାକାଲି ସେ କୃଷକ ସଂଗଠନର ଯେଉଁ ବନ୍ଦ ଡାକରା, ତାକୁ କଂଗ୍ରେସ ପାର୍ଟି ତରଫରୁ ଏବଂ କଂଗ୍ରେସ ସଂଗଠିତ ସମସ୍ତ ସଂଗଠନ ତରଫରୁ ସୁନିଶ୍ଚିତ ଭାବରେ ସହଯୋଗ ରହିବ। ଏ ଯେଉଁ ବନ୍ଦ ଡାକରା, ବର୍ତ୍ତମାନର ଯେଉଁ ମୁଖ୍ୟ ଯେଉଁ ଚାରୋଟି ସମସ୍ୟାକୁ ନେଇ ହୋଇଛି। ପ୍ରଥମ ହେଲା ଆମର ମଣ୍ଡି ସମସ୍ୟା। ଏ କୃଷକମାନେ ଏ ମଣ୍ଡିରେ ଯେଉଁ ମାସ ମାସ ଧରି ହନ୍ତସନ୍ତ ହେଉଛନ୍ତି, ତା'ର ସମାଧାନ। ଆଉ ଦୁଇରେ ହେଲା ଯେଉଁ ଟାଟା ପାୱାର ହାତକୁ ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଗଲା ପରେ ଯେଉଁ ତା'ର ମନମୁଖୀ ଶାସନ ଚାଲିଛି। ଏ ଆପଣ ଦେଖିବେ, ବିଲ୍ରେ ଯେଉଁ ମନ ଇଚ୍ଛା ଯେଉଁ ରେଟ୍ ଆସୁଛି, ଆଗରୁ ଯେଉଁଠି 400 ଟଙ୍କା ବିଲ୍ ଆସୁଥିଲା, ଏବେ 1200ରୁ 1500 ଆସୁଛି। ଏବଂ ତା'ର ଯେଉଁ ସ୍ମାର୍ଟ ମିଟର ବସାଇବା ପାଇଁ ଯେଉଁ ଯୋଜନା କରୁଛି, ଯାହାଦ୍ୱାରା ମିଟର 4 ବର୍ଷ ତଳେ ଚେଞ୍ଜ ହେଇଥିଲା, ସେତେବେଳେ ଯେଉଁ ମିଟର ଚାର୍ଜ ପଡ଼ିଥିଲା ଉପଭୋକ୍ତାଙ୍କ ମୁଣ୍ଡରେ, ବର୍ତ୍ତମାନ ବି ଯଦି ମିଟର ଚେଞ୍ଜ ହେଉଛି, ତା ପଇସା କ'ଣ ପାଇଁ ଦେବେ ଉପଭୋକ୍ତା? ଯଦି ସରକାର ଏ କମ୍ପାନୀକୁ ଏତେ ସହାନୁଭୂତି ଦେଖାଉଛି, ତାହେଲେ ମିଟରର ଖର୍ଚ୍ଚ ବହନ କରିବା ଉଚିତ। ତିନି ନମ୍ବରରେ ହେଲା ଏଇ ଯେଉଁ ପଲ୍ୟୁସନ୍ ନାଁରେ ଏବେ ଯେଉଁ ପ୍ରହସନ ଚାଲିଛି, ତିନି। ଚତୁର୍ଥ ହେଲା ଏମ୍ଜିଏନ୍ଆର୍ଜିଏ ସ୍କିମ୍ରେ ଯେଉଁ ହେରଫେର କରିବାକୁ ବସୁଛନ୍ତି। ଏ ଚାରୋଟି ସମସ୍ୟାକୁ ନେଇ ଆସନ୍ତାକାଲିର ବନ୍ଦ ଡାକରା। ଏ ଯେଉଁ ବନ୍ଦ ଡାକରା ଅଛି, ତାରେ ଆମର ପିସିସି ସଭାପତି ମହୋଦୟ ଯେଉଁ କହିଛନ୍ତି, ସାରା ଓଡ଼ିଶାରେ ସମର୍ଥନ, ରାୟଗଡ଼ାରେ ମଧ୍ୟ ସମର୍ଥନ ରହିବ ଏବଂ ଆମର ଶ୍ରମିକ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଏହାକୁ ସମର୍ଥନ ରହିବ।